ପ୍ରଶ୍ନ ଏଗାର କେଉଁଟି ଆରୋହ ପଦ୍ଧତିର ବୈଶିଷ୍ଟ ନୁହେଁ ଏ ଆବିଷ୍କାର ମନୋବୃତ୍ତିର ବିକାଶ ଦୂରୀଭୂତ ହେବା ସି ମୁଖସ୍ଥ କରି ଶିକ୍ଷା ଲାଭ କରିବା ଦୀର୍ଘସ୍ଥାୟୀ ହେବା ଠିକ ଉତ୍ତରଟି ହେଉଛି ସି ମୁଖସ୍ଥ କରି ଶିକ୍ଷା ଲାଭ କରିବା ଆରୋହ ପଦ୍ଧତିରେ ଆବିଷ୍କାର ମନୋବୃତ୍ତିର ବିକାଶ ହୋଇଥାଏ ସନ୍ଦେହ ଦୂରୀଭୂତ ହେଇଥାଏ ଶିକ୍ଷଣ ଦୀର୍ଘସ୍ଥାୟୀ ହୋଇଥାଏ ତେଣୁ ସି ମୁଖସ୍ଥ କରି ଶିକ୍ଷା ଲାଭ କରିବା ଉତ୍ତରଟି ହେବ ନାହିଁ ଏକ ଅଧ୍ୟାୟକୁ ଆପଣ ମାନଙ୍କୁ ସ୍ଵାଗତ ପୂର୍ବରୁ ଆମେ ଆରୋହ ଅବରୋହ ବିଶ୍ଳେଷଣ ସଂଶ୍ଳେଷଣ ଓ କ୍ରୀଡ଼ା ପଦ୍ଧତିର ଦଶଟି ପ୍ରଶ୍ନ ଆଲୋଚନା କରିଥିଲେ ବାକି ତ ଏଗାରରୁ ଶହେ ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକୁ ଆସନ୍ତୁ ଆଲୋଚନା କରିବା ପ୍ରଶ୍ନ ବାର କେଉଁଟି ଅବରୋହ ପଦ୍ଧତିର ବୈଶିଷ୍ଟ୍ୟ ଏ ସ୍ମୃତିଶକ୍ତିର ବିକାଶ ସାଧନ ବି ସମସ୍ୟା ସମାଧାନ ସଂକ୍ଷିପ୍ତ ଓ ସହଜ ସି ସମସ୍ୟା ସମାଧାନର ଗତି ଓ ଦକ୍ଷତା ତ୍ୱରାନ୍ୱିତ ହୁଏ ଡି ଉପରୋକ୍ତ ସମସ୍ତ ଉତ୍ତରଟି ହେବ ଡି ଉପରୋକ୍ତ ସମସ୍ତ କାରଣ ଅବରୋହ ପଦ୍ଧତିରେ ସ୍ମୃତି ଶକ୍ତିର ବିକାଶ ସାଧନ ହୋଇଥାଏ ସମସ୍ୟା ସମାଧାନ ସଂକ୍ଷିପ୍ତ ଓ ସହଜ ହୋଇଥାଏ ସମସ୍ୟା ସମାଧାନର ଗତି ଓ ଦକ୍ଷତା ମଧ୍ୟ ତ୍ୱରାନ୍ୱିତ ହୁଏ ପ୍ରଶ୍ନ ତେର କେଉଁଟି ଅବରୋହ ପଦ୍ଧତିର ତ୍ରୁଟି ଅଟେ ଏ ବୋଧ ଶକ୍ତିର ବିକାଶ ହୁଏ ନାହିଁ ବି ମନରେ ସନ୍ଦେହ ରହିଯାଏ ସି ଶିକ୍ଷାର୍ଥୀ ନିଷ୍କ୍ରିୟ ହୁଏ ଡି ଉପରୋକ୍ତ ସମସ୍ତ ଡି ଉପରୋକ୍ତ ସମସ୍ତ ଅବରୋହ ପଦ୍ଧତିର ତ୍ରୁଟି ଗୁଡ଼ିକ ହେଉଛି ଶିକ୍ଷାର୍ଥୀର ଚିନ୍ତା ଓ ପ୍ରଜ୍ଞା ଶକ୍ତିର ବିକାଶ ସାଧନ ହୋଇନଥାଏ ଏହି ପଦ୍ଧତିରେ ଅନେକ ସୂତ୍ର ଓ ନିୟମ ମୁଖସ୍ତ କରିବାକୁ ପଡ଼ିଥାଏ ସୂତ୍ର ଭୁଲିଗଲେ ସମସ୍ୟା ସମାଧାନ କରିବା ସହଜ ହୋଇନଥାଏ ଏଥିରେ ବିଦ୍ୟାର୍ଥୀ ନିଷ୍କ୍ରିୟ ଭୂମିକା ଗ୍ରହଣ କରିଥାଏ ବାସ୍ତବ ଓ ନିର୍ଦ୍ଦିଷ୍ଟ ଉଦାହରଣ ବିନା ସାଧାରଣ ନିୟମ ଓ ସୂତ୍ରକୁ ବୁଝିବା କଷ୍ଟସାଧ୍ୟ ହୋଇଥାଏ ତେଣୁ ଉତ୍ତର ହେବ ଡି ଉପରୋକ୍ତ ସମସ୍ତ ପ୍ରଶ୍ନ ଚଉଦ କେଉଁଟି ସଂଶ୍ଳେଷଣ ପଦ୍ଧତିର ଏକ ବୈଶିଷ୍ଟ୍ୟ ଏ ସଂକ୍ଷିପ୍ତ ଓ ସହଜ ବି ସ୍ମୃତି ଶକ୍ତିକୁ ତ୍ୱରାନ୍ୱିତ କରେ ସି ସମାଧାନ ପାଇଁ କମ୍ ସମୟ ଆବଶ୍ୟକ ହୁଏ ବି ଉପରୋକ୍ତ ସମସ୍ତ ଉତ୍ତରଟି ହେଉଛି ବି ଉପରୋକ୍ତ ସମସ୍ତ କାରଣ ସଂଶ୍ଳେଷିତ ପଦ୍ଧତିର ବୈଶିଷ୍ଟ୍ୟ ଗୁଡ଼ିକ ହେଉଛି ଶୃଙ୍ଖଳିତ ଓ ସହଜରେ ବୁଝିହୁଏ ସମାଧାନକୁ ଲିଖିତ ଭାବେ ପ୍ରକାଶ କରିବା ସହଜ ଓ ବୋଧଗମ୍ୟ ହୁଏ ପାଠ୍ୟ ପୁସ୍ତକର ପ୍ରସଙ୍ଗ ଗୁଡ଼ିକର ଶିକ୍ଷାଦାନ ତ୍ୱରିତ କରିବାରେ ଏହା ବ୍ୟବହାର କରାଯାଏ ପ୍ରଶ୍ନ ପନ୍ଦର କେଉଁଟି କ୍ରୀଡ଼ା ପଦ୍ଧତିର ବୈଶିଷ୍ଟ୍ୟ ଏ ପାଠ ପ୍ରତି ଭୟ ଦୂର ହୁଏ ବି ଆନନ୍ଦଦାୟୀ ସି ସହଭାଗୀ ଶିକ୍ଷଣ ହୁଏ ଡି ଉପରୋକ୍ତ ସମସ୍ତ ଉତ୍ତରଟି ହେଉଛି ଡି ଉପରୋକ୍ତ ସମସ୍ତ କ୍ରୀଡ଼ା ପଦ୍ଧତିର ବିଶେଷ ହଉଛି ପ୍ରତ୍ୟେକ କ୍ରୀଡ଼ାରେ ଏକ ଆଭ୍ୟନ୍ତରୀଣ ଶୃଙ୍ଖଳା ଥାଏ ଯାହାକୁ ପିଲାମାନେ ସ୍ଥିର କରିଥାନ୍ତି ଓ ମାନନ୍ତି କ୍ରୀଡ଼ା ପାଇଁ କୌଣସି ବାହ୍ୟ ଚାପ ବା ଉଦ୍ଦୀପକର ଆବଶ୍ୟକତା ନଥାଏ ତୃପ୍ତି ଓ ସାର୍ଥକତା କ୍ରୀଡ଼ା ମଧ୍ୟରେ ନିହିତ ଥାଏ ପିଲାମାନଙ୍କ ମନରେ ଶାନ୍ତି ସମତା ପ୍ରତିଷ୍ଠା ଦିଗରେ ସହାୟକ ହୋଇଥାଏ ପିଲାମାନଙ୍କର ସୃଜନ ପ୍ରତିଭାର ବିକାଶ ସାଧନ ହୋଇଥାଏ ପିଲାମାନେ ଜ୍ଞାନ ଓ କୌଶଳ ହାସଲ କରିବାର ସୁଯୋଗ ପାଇଥାନ୍ତି କୌଣସି କାର୍ଯ୍ୟ ଆନନ୍ଦମୟ ସ୍ଵାଧୀନତା ପୂର୍ଣ୍ଣ ଓ ସ୍ଵଚ୍ଛନ୍ଦ ଢଙ୍ଗରେ ସମ୍ପାଦିତ ହେଲେ ତାହା କ୍ରୀଡ଼ାରେ ପରିଣତ ହୁଏ ବ୍ରିଟିଶ ଶିକ୍ଷାବିତ୍ କାର୍ଡ ୱେଲ କୁକ୍ କ୍ରୀଡ଼ା ପଦ୍ଧତି ମାଧ୍ୟମରେ ଶିକ୍ଷାଦାନ କରି ଶିଶୁ ଶିକ୍ଷା କ୍ଷେତ୍ରରେ ଆନ୍ଦୋଳନ ସୃଷ୍ଟି କରିଥିଲେ ଫ୍ରୋବଲ ଏହି କ୍ରୀଡ଼ା ପଦ୍ଧତିର ଜନକ ଥିଲେ ପ୍ରଶ୍ନ ସୋହଳ କେଉଁଟି କ୍ରୀଡ଼ା ପଦ୍ଧତିର ଏକ ତ୍ରୁଟି ଅଟେ ଏ ପାଠ ଯୋଜନା ପ୍ରସ୍ତୁତି କଷ୍ଟକର ବି ସମୟ ସାପେକ୍ଷ ସି ଜଟିଳ ପ୍ରଶ୍ନର ସମାଧାନ ହୋଇପାରେ ନାହିଁ ବି ଉପରୋକ୍ତ ସମସ୍ତ ଠିକ ଉତ୍ତରଟି ହେଉଛି ଡି ଉପରୋକ୍ତ ସମସ୍ତ ପ୍ରଶ୍ନ ସତର ଭିନ୍ନ ଭିନ୍ନ କ୍ଷେତ୍ରରେ ପରୀକ୍ଷଣ କରି ଏକ ସାଧାରଣ ସତ୍ୟରେ ଉପନୀତ ହେବାକୁ କେଉଁ ପଦ୍ଧତି କୁହାଯାଏ ଏ ଆରୋହ ବି ଅବରୋହ ସି ବିଶ୍ଳେଷଣ ଡି କ୍ରୀଡ଼ା ଠିକ ଉତ୍ତରଟି ହେଉଛି ଏ ଆରୋହ ପଦ୍ଧତି କାରଣ କେତେଗୁଡ଼ିଏ ବିଶେଷ ଓ ବାସ୍ତବ ଦୃଷ୍ଟାନ୍ତ ମାଧ୍ୟମରେ ଏକ ସାଧାରଣ ସତ୍ୟରେ ଉପନୀତ ହେବା ପଦ୍ଧତିକୁ ଆରୋହ ପଦ୍ଧତି ବା ଇଣ୍ଡକ୍ଟିଭ ମେଥଡ କୁହାଯାଏ ପ୍ରଶ୍ନ ଅଠର ଉଦ୍ଦେଶ୍ୟ ହାସଲ ନିମିତ୍ତ ଶିକ୍ଷଣ ଅନୁଭୂତି ଗୁଡ଼ିକୁ ଏକ ନିର୍ଦ୍ଦିଷ୍ଟ କ୍ରମରେ ସଜାଇବାକୁ କଣ କୁହାଯାଏ ଏ ପନ୍ଥା যোজনা সি পদ্ধতি বি কোণ ঠিক উত্তরটি হচ্ছে সি পদ্ধতি প্রশ্ন উনি কেউ পদ্ধতি সাধারণ নির্দিষ্ট সত্য আড় করে অবরোহ সি সংশ্লেষণ বিশ্লেষণ ঠিক উত্তরটি হচ্ছে বি পদ্ধতি এই পদ্ধতি সাধারণ সত্য রিষ্ট সত্য আড় ଅମୂର୍ତ୍ତରୁ ମୂର୍ତ୍ତ ଆଡ଼କୁ ଅଗ୍ରସର ହୋଇଥାଏ ଏହି ପଦ୍ଧତି ନିର୍ଭୁଲ ଓ ଫଳପ୍ରଦ ହୋଇପାରିବ ଯଦି ସିଦ୍ଧାନ୍ତରେ ଥିବା ଉକ୍ତି ଗୁଡ଼ିକ ସୁସଙ୍ଗଠିତ ହୋଇଥିବ ଅର୍ଥାତ୍ ଉକ୍ତି ଗୁଡ଼ିକ ପରସ୍ପର ବିରୋଧୀ ହେଉନଥିବ ଉକ୍ତି ଗୁଡ଼ିକ ସରଳ ହୋଇଥିବ ଏବଂ ଏଥିରେ ଦ୍ୱି ଅର୍ଥବୋଧକ ଶବ୍ଦ ବା ବାକ୍ୟର ବ୍ୟବହାର ହୋଇନଥିବ ପ୍ରଶ୍ନ କୋଡ଼ିଏ କେଉଁ ପଦ୍ଧତି ମୂର୍ତ୍ତରୁ ଅମୃତ ଆଡ଼କୁ ଅଗ୍ରସର ହୋଇଥାଏ ଏ ଆରୋହ ବି ଅବରୋହ ସି ବିଶ୍ଳେଷଣ ଡି ସଂଶ୍ଳେଷଣ ଠିକ ଉତ୍ତରଟି ହେଉଛି ଏ ଆରୋହ ପଦ୍ଧତି ଆରୋହ ପଦ୍ଧତିରେ ଆମେ ଯେଉଁ ବିଶେଷ ଦୃଷ୍ଟାନ୍ତ ମାନ ନେଇଥାଉ ସେଗୁଡ଼ିକ ସାଧାରଣତଃ ମୂର୍ତ୍ତ ବା କନକ୍ରେଟ ଏହି ମୂର୍ତ୍ତ ଜିନିଷରୁ ଆମେ ଅମୂର୍ତ୍ତ ବା ଅପଷ୍ଟ୍ରାକ୍ଟ ସିଦ୍ଧାନ୍ତରେ ପହଞ୍ଚିବାକୁ ହୋଇଥାଏ ଏହି ପଦ୍ଧତି ନିର୍ଦ୍ଧିଷ୍ଟ ସତ୍ୟରୁ ସାଧାରଣ ସତ୍ୟ ବା ସିଦ୍ଧାନ୍ତ ଆଡ଼କୁ ଗତି କରିଥାଏ ପ୍ରଶ୍ନ ଏକୋଇଶ ପିଲାମାନଙ୍କର ଖେଳ ସାମଗ୍ରୀ ଓ ଖେଳ ମାଧ୍ୟମରେ ଗଣିତ ଶିକ୍ଷଣ କେଉଁ ପଦ୍ଧତି ଅନ୍ତର୍ଗତ ଏ ଆରୋହ ବିଶ୍ଳେଷଣ ସି କ୍ରୀଡ଼ା ଡି ଉପରୋକ୍ତ ସମସ୍ତ ଆପଣମାନେ ନିଶ୍ଚିତ ଗ୍ୟାସ୍ କରିପାରିଥିବେ ଠିକ ଉତ୍ତରଟି ହେଉଛି ସି କ୍ରୀଡ଼ା ପଦ୍ଧତି ପ୍ରଶ୍ନ ବାଇଶ ସୂତ୍ର ପ୍ରୟୋଗ କରି ସମସ୍ୟା ସମାଧାନ କରିବା ପଦ୍ଧତିକୁ କଣ କୁହାଯାଏ ଏ ଆରୋହ ଅବରୋହ ସି କ୍ରୀଡ଼ା ଡି କୌଣସିଟି ନୁହେଁ ନିଶ୍ଚିତ ଭାବେ ଠିକ ଉତ୍ତରଟି ହେଉଛି ବି ଅବରୋହ ଅବରୋହ ପଦ୍ଧତି ଆରୋହ ପଦ୍ଧତିର ବିପରୀତ ପ୍ରକ୍ରିୟା ଏଥିରେ ଏକ ସାଧାରଣ ସତ୍ୟ ବା ସିଦ୍ଧାନ୍ତକୁ ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ପ୍ରୟୋଗ କରାଯାଇଥାଏ ଗଣିତରେ ଆରୋହ ପଦ୍ଧତି ଅପେକ୍ଷା ଅବରୋହ ପଦ୍ଧତିର ପ୍ରୟୋଗ ସର୍ବାଧିକ ଏଥିରେ ବିଦ୍ୟାର୍ଥୀମାନଙ୍କୁ ଏକ ପୂର୍ବ ପ୍ରତିଷ୍ଠିତ ସୂତ୍ର ବା ନିୟମ ଦିଆଯାଇ ନିର୍ଦ୍ଧିଷ୍ଟ ସମସ୍ୟା ସମାଧାନ କରିବାକୁ କୁହାଯାଏ ବିଦ୍ୟାର୍ଥୀ ଏହି ସୂତ୍ର ବା ନିୟମକୁ ପ୍ରମାଣିତ ସତ୍ୟ ଉକ୍ତି ବୋଲି ପ୍ରମାଣ କରିଥାନ୍ତି ଏହି ପଦ୍ଧତି ସାଧାରଣ ସତ୍ୟରୁ ନିର୍ଦ୍ଧିଷ୍ଟ ସତ୍ୟ ଆଡ଼କୁ ଏବଂ ଅମୂର୍ତ୍ତରୁ ମୂର୍ତ୍ତ ଆଡ଼କୁ ଅଗ୍ରସର ହୋଇଥାଏ ପ୍ରଶ୍ନ ତେଇଶ ଷଷ୍ଠ ଓ ସପ୍ତମ ଶ୍ରେଣୀରେ ଥିବା ଜାମିତ ପ୍ରମାଣ କେଉଁ ପଦ୍ଧତିରେ କରାଯାଏ ଏ କ୍ରୀଡ଼ା ବିଶ୍ଳେଷଣ ସି ଆରୋହ ଉପରୋକ୍ତ ସମସ୍ତ ଠିକ ଉତ୍ତରଟି ହଉଛି ସି ଆରୋହ କାରଣ ପ୍ରାଥମିକ ସ୍ତରରେ କୌଣସି ନିୟମ ବା ସୂତ୍ର ପ୍ରସ୍ତୁତ ନିମିତ୍ତ ଆରୋହ ପଦ୍ଧତି ବିଶେଷ ସହାୟକ ହୋଇଥାଏ ପ୍ରଶ୍ନ ଚବିଶ କେଉଁଠି ଅବରୋହ ପଦ୍ଧତିର ଏକ ବୈଶିଷ୍ଟ୍ୟ ଏ ସ୍ମୃତି ଶକ୍ତିର ବିକାଶ ହୁଏ ବି ସମସ୍ୟା ସମାଧାନ ସଂକ୍ଷିପ୍ତ ଓ ସହଜ ହୋଇଥାଏ ସି ସମସ୍ୟା ସମାଧାନର ଗତି ଓ ଦକ୍ଷତାକୁ ତ୍ୱରାନ୍ୱିତ କରେ ଉପରୋକ୍ତ ସମସ୍ତ ଡି ଉପରୋକ୍ତ ସମସ୍ତ ହୋଇଥାଏ ପ୍ରଶ୍ନ ପଚିଶ ଅମୂର୍ତ୍ତ ତଥ୍ୟରୁ ବାସ୍ତବ ତଥ୍ୟ ଆଡକୁ କେଉଁ ପଦ୍ଧତିରେ ଯିବାକୁ ପଡିଥାଏ ଏ ଆରୋହ ବି ଅବରୋହ ସି କ୍ରୀଡ଼ା ଡି ଉପରୋକ୍ତ ସମସ୍ତ ଠିକ ଉତ୍ତରଟି ହେଉଛି ଅବରୋହ ପଦ୍ଧତି ଆମେ ଆଗରୁ ଆଲୋଚନା କରିସାରିଛନ୍ତି ଏହି ପଦ୍ଧତି ସାଧାରଣ ସତ୍ୟରୁ ନିର୍ଦ୍ଦିଷ୍ଟ ସତ୍ୟ ଆଡ଼କୁ ଏବଂ ଅମୂର୍ତ୍ତରୁ ମୂର୍ତ୍ତ ଆଡ଼କୁ ଅଗ୍ରସର ହୋଇଥାଏ ପ୍ରଶ୍ନ ଛବିଶ ଯଦି ଏ ବାଇ ବି ଇକ୍ୱାଲ ସି ବାଇ ଡି ହୁଏ ପ୍ରମାଣ କର ଏ ସି ପ୍ଲସ୍ ଟୁ ବି ସ୍କେୟାର ବାଇ ବି ସି ଇକ୍ୱାଲ ଟୁ ସି ସ୍କର ପ୍ଲସ୍ ଟୁ ବି ଡି ବାଇ ସି ଡି ଏହି ସମସ୍ୟାଟିର ସମାଧାନ ନିମନ୍ତେ ଜଣେ ଶିକ୍ଷାର୍ଥୀ କେଉଁ ପଦ୍ଧତି ଅନୁସରଣ କରିବ ଏ ଆରୋହ ବି ଅବରୋହ ସି ବିଶ୍ଳେଷଣ ଡି ସଂଶ୍ଳେଷଣ ଠିକ ଉତ୍ତରଟି ହେଉଛି ସି ବିଶ୍ଳେଷଣ ବିଶ୍ଳେଷଣ କହିଲେ କୌଣସି ଏକ ସମସ୍ୟାକୁ ଭିନ୍ନ ଭିନ୍ନ ଅଂଶ ବିଶେଷରେ ପରିଣତ କରିବାକୁ କୁହାଯାଏ ଏହି ପଦ୍ଧତି ସିଦ୍ଧାନ୍ତରୁ ଦତ୍ତ ଆଡ଼କୁ ଅଜ୍ଞାତରୁ ଜ୍ଞାତ ଆଡ଼କୁ ଏବଂ ଶେଷରୁ ଆରମ୍ଭ ଆଡ଼କୁ ଅଗ୍ରସର ହୋଇଥାଏ ଏଠାରେ ଆମେ ପ୍ରମାଣରୁ ଦତ୍ତ ଆଡ଼କୁ ଯାଇଥାନ୍ତି ତେଣୁ ସି ବିଶ୍ଳେଷଣ ଉତ୍ତର ହେବ ପ୍ରଶ୍ନ ସତେଇଶ ପାଞ୍ଚ ସୋପାନ ବିଶିଷ୍ଟ ପାଠ ଯୋଜନାର ପ୍ରବର୍ତ୍ତକ କିଏ ଏ ମୋରିସନ ବି ବ୍ଲୁମ ସି ହର୍ବଟ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ଠିକ ଉତ୍ତରଟି ହେଉଛି ଅଠେଇଶ ସୂତ୍ର ନିର୍ଣ୍ଣୟ କରିବା ନିମନ୍ତେ କେଉଁ ପଦ୍ଧତି ଅଧିକ ଉପଯୋଗୀ ଅଟେ ଏ ସଂଶ୍ଳେଷଣ ବିଶ୍ଳେଷଣ ସି ଅବରୋହ ଡି ଆରୋହ ଠିକ ଉତ୍ତରଟି ହେଉଛି ବି ଆରୋହ କାରଣ କେତେ ଗୁଡିଏ ଅନୁଭୂତିକୁ ଯେଉଁ ସାଧାରଣ ସତ୍ୟ ମିଳେ ବା ବିଭିନ୍ନ ପରୀକ୍ଷା ନିରୀକ୍ଷାରୁ ଯେଉଁ ସାଧାରଣ ନିୟମ ବା ସୂତ୍ର ସଂଗ୍ରହ କରାଯାଏ ତାହା ହିଁ ଆରୋହ ପଦ୍ଧତି ଯାହା ସମ୍ଭବ ହୋଇଥାଏ ପ୍ରାଥମିକ ସ୍ତରରେ କୌଣସି ନିୟମ ବା ସୂତ୍ର ପ୍ରସ୍ତୁତ ନିମିତ୍ତ ଏହି ପଦ୍ଧତି ବିଶେଷ ସହାୟକ ହୋଇଥାଏ ପ୍ରଶ୍ନ ଅଣତିରିଶ ଶିକ୍ଷାର୍ଥୀ ମାନଙ୍କୁ ପାଇ ସମ୍ବନ୍ଧରେ ପଢାଇବା ପାଇଁ କେଉଁ ପଦ୍ଧତିଟି ପ୍ରଯୁଜ୍ୟ ଅଟେ ଏ ସଂଶ୍ଳେଷଣ ବିଶ୍ଳେଷଣ ସି ଆରୋହ ବି ଉପରୋକ୍ତ ସମସ୍ତ ଠିକ ଉତ୍ତରଟି ହେଉଛି ସି ଆରୋହ କାରଣ ଏଥିରେ ନିର୍ଦ୍ଧିଷ୍ଟ ସତ୍ୟରୁ ସାଧାରଣ ସତ୍ୟରେ ଉପନୀତ ହେବାକୁ ପଡ଼ିଥାଏ ପ୍ରଶ୍ନ ତିରିଶ କେଉଁ ଶିକ୍ଷଣ ପଦ୍ଧତିଟି ଶିକ୍ଷକ କୈନ୍ଦ୍ରିକ ଅଟେ ଏ ଆରୋହ ବିଶ୍ଳେଷଣ ସି ଅବରୋହ ବି କୌଣସିଟି ନୁହେଁ ଠିକ ଉତ୍ତରଟି ହେଉଛି ବି କୌଣସିଟି ନୁହେଁ କାରଣ ଆରୋହ ବିଶ୍ଳେଷଣ ଓ ଅବରୋହ ପଦ୍ଧତି ଏସବୁ ଶିକ୍ଷାର୍ଥୀ କୈନ୍ଦ୍ରିକ ଅଟେ ପ୍ରଶ୍ନ ଏକତିରିଶ ତିନିଶହ ଟଙ୍କାର ଶତକଡ଼ା ଚାରି ହାରରେ ଦୁଇ ବର୍ଷର ସରଳ ସୁଦ୍ଧ ନିର୍ଣ୍ଣୟ କରିବା ପାଇଁ ଜଣେ ଶିକ୍ଷାର୍ଥୀ ଏସ୍ ଆଇ ଇଜିକଲ ଟୁ ପି ଇଣ୍ଟୁ ଆର୍ ଇଣ୍ଟୁ ଟି ବାଇ ଶହେ ସୂତ୍ରର ସାହାଯ୍ୟ ନେଲେ शिक्षार्थीको यो प्रचेष्टा के पद्धति अन्तर्गत अटे ए आरोह बी अवरोह सी संश्लेषण बी उपरोक्त समस्त बी अवरोह कारण सूत्र पकेले उत्तर आणले अर्थात साधारण सत्यहरू आम निर्ष्ट सत्य प्रश्न प्रश्नस के गणित शिक्षण र एक पद्धति नुहे ए प्रकल्प ବିଶ୍ଳେଷଣ ସି ପର୍ଯ୍ୟବେକ୍ଷଣ ବି କ୍ରୀଡ଼ା ପଦ୍ଧତି ଠିକ ଉତ୍ତରଟି ହେଉଛି ସି ପର୍ଯ୍ୟବେକ୍ଷଣ ଏଇ ପର୍ଯ୍ୟବେକ୍ଷଣ ପଦ୍ଧତି ଆମେ ଅନୁଧ୍ୟାନ କରିବା କିନ୍ତୁ ଯାହା କାର୍ଯ୍ୟ ମାଧ୍ୟମରେ କରିବା ତାହା ହଉଛି ପଦ୍ଧତି ଯାହା ପ୍ରକଳ୍ପ ବିଶ୍ଳେଷଣ ଓ କ୍ରୀଡ଼ା ପଦ୍ଧତି ଗଣିତରେ ରହିଛି ପ୍ରଶ୍ନ ତେତିଶ ଆରୋହ ପଦ୍ଧତିରେ ଆମେ କେଉଁ ପରି ଭାବରେ ଗତି କରିଥାଉ ଏ ଅମୃତରୁ ବାସ୍ତବ ବି ସାଧାରଣରୁ ନିର୍ଦ୍ଦିଷ୍ଟ ସି ଉଦାହରଣରୁ ସୂତ୍ର ବି ଅଜ୍ଞାତରୁ ଜ୍ଞାତ ଠିକ ଉତ୍ତରଟି ହେଉଛି ଉଦାହରଣରୁ ସୂତ୍ର ବାକି ସମସ୍ତ ଅବରୋହ ପଦ୍ଧତିରେ ହୋଇଥାଏ ଅର୍ଥାତ୍ ଅମୃତରୁ ବାସ୍ତବ ସାଧାରଣରୁ ନିର୍ଦ୍ଦିଷ୍ଟ ଓ ଅଜ୍ଞାତରୁ ଜ୍ଞାନ୍ତ ଆମେ ଅବରୋହ ପଦ୍ଧତିରେ ଯାଇଥାନ୍ତି ସରି ଅଜ୍ଞାତରୁ ଜ୍ଞାନ୍ତ ଆମେ ବିଶ୍ଳେଷଣ ପଦ୍ଧତିରେ ଯାଇଥାନ୍ତି ତେଣୁ ଉତ୍ତର ସି ହେଉଛି ଉଦାହରଣର ସୂତ୍ର ଆମେ ଆରୋହ ପଦ୍ଧତିରେ ଯାଇଥାନ୍ତି ପ୍ରଶ୍ନ ଚଉତିରିଶ ସଂଶ୍ଳେଷଣ ପଦ୍ଧତିର ଭିତ୍ତିଭୂମି ହେଉଛି ଦେଶ ଏ ଆରୋହ ବିଧି ବି ଅବରୋହ ବିଧି ସି ମନୋବିଜ୍ଞାନିକ ବିଧି ଡି ଯଥାଯ ପନ୍ଥା ଠିକ ଉତ୍ତରଟି ହେଉଛି ବି ଅବରୋହାତ୍ମକ ବିଧି କାରଣ ସଂଶ୍ଳେଷଣ ପଦ୍ଧତି ସହିତ ଅବରୋହ ପଦ୍ଧତିର ସମ୍ପର୍କ ରହିଛି ପ୍ରଶ୍ନ ପଞ୍ଚତିରିଶ ବିଶ୍ଳେଷଣ ପଦ୍ଧତିରେ ଆମେ କିପରି ଅଗ୍ରସର ହୋଇଥାଉ ଏ ବାସ୍ତବରୁ ଅମୂର୍ତ୍ତ ବି ଅଜ୍ଞାତରୁ ଜ୍ଞାତ ସି ଜ୍ଞାତରୁ ଅଜ୍ଞାତ ବି ନିର୍ଦ୍ଦିଷ୍ଟରୁ ସାଧାରଣ ଠିକ ଉତ୍ତରଟି ହେଉଛି ବି ଅଜ୍ଞାତରୁ ଜ୍ଞାତ ବିଶ୍ଳେଷଣ ପଦ୍ଧତିରେ ଆମକୁ ସିଦ୍ଧାନ୍ତରୁ ଦତ୍ତ ଆଡ଼କୁ ଅଜ୍ଞାତରୁ ଜ୍ଞାତ ଆଡ଼କୁ ଏବଂ ଶେଷରୁ ଆରମ୍ଭ ଆଡ଼କୁ ଯିବାକୁ ହୋଇଥାଏ ପ୍ରଶ୍ନ ଛତିଶ কে পদ্ধতি নিৰ্দিষ্ট সত্যু সাধাৰণ সত্য আড় গতি কৰি থাকে এ বিচ্লেষণ বি সংশ্লেষণ চি আৰহ বি অৱৰোহ ঠিক উত্তৰ টি হব আৰতি কাৰণ আমি নিৰ্দিষ্ট সত্য ৰধাৰণ সত্য কু উপনীত হৈ থাকি আৰোহ পদ্ধতিৰে প্ৰশ্ন সতত্ৰিশ কেও পদ্ধতি অপেক্ষা কৃত কম সময় আৱশ্যক কৰেিপ্ত ଆରୋହ ବି ଅବରୋହ ସି କ୍ରୀଡ଼ା ଡି ସଂଶ୍ଳେଷଣ ଠିକ ଉତ୍ତରଟି ହେଉଛି ବି ଅବରୋହ ପଦ୍ଧତି କାରଣ ଏହି ପଦ୍ଧତି ସଂକ୍ଷିପ୍ତ ଏବଂ ଆବଶ୍ୟକ କରେ ପ୍ରଶ୍ନ ଅଠତିରିଶ କେଉଁ ଉପାଦାନଟି ଅବରୋହ ପଦ୍ଧତି ପାଇଁ ଉପଯୁକ୍ତ ନୁହେଁ ଏ ସାଧାରଣ ସତ୍ୟରୁ ନିର୍ଦ୍ଦିଷ୍ଟ ସତ୍ୟ ବି ଅମୃତରୁ ମୂର୍ତ୍ତ ସି ମୂର୍ତ୍ତରୁ ଅମୃତ ସିଦ୍ଧାନ୍ତରୁ ବାସ୍ତବ ଉଦାହରଣ ଠିକ ଉର୍ତ୍ତଟି ହଉଛି ସି ମୂର୍ତ୍ତରୁ ଅମୂର୍ତ୍ତ ଏଠାରେ ଅବରୋହ କଥା କୁହାଯାଇଛି ଆମେ ଅମୂର୍ତ୍ତରୁ ମୂର୍ତ୍ତ ଆଡକୁ ଯିବା ସାଧାରଣ ସତ୍ୟରୁ ନିର୍ଦ୍ଦିଷ୍ଟ ସତ୍ୟ ଆଡକୁ ଯିବା ସିଦ୍ଧାନ୍ତରୁ ବାସ୍ତବ ଆଡକୁ ଯିବା କିନ୍ତୁ ଏଠାରେ ମୂର୍ତ୍ତରୁ ଅମୃତ ହବ ଆରୋହ ପଦ୍ଧତି ଅବରୋହ ପଦ୍ଧତି ହବ ନାହିଁ ପ୍ରଶ୍ନ ଅଣଚାଳିଶ ଗଣିତର କେଉଁ ପଦ୍ଧତିରେ ବିଦ୍ୟାର୍ଥୀ ମାନଙ୍କ ମଧ୍ୟରେ ଅନେକ ସନ୍ଦେହ ରହିଯାଇଥାଏ ଏ ଆରୋହ ବି ସଂଶ୍ଳେଷଣ ବି ଅବରୋହ ଡି ଅବରୋହ ଓ ସଂଶ୍ଳେଷଣ ଠିକ ଉତ୍ତରଟି ହେଉଛି ବି ସଂଶ୍ଳେଷଣ କାରଣ ସଂଶ୍ଳେଷଣ ପଦ୍ଧତିର ତ୍ରୁଟି ଗୁଡିକ ହେଉଛି ବିଦ୍ୟାର୍ଥୀ ମନରେ ସନ୍ଦେହ ରଖିଥାଏ ପ୍ରତି ସୋପାନର କାରଣ ସ୍ପଷ୍ଟ ହୋଇନଥାଏ ବୋଧ ଶକ୍ତି ଅପେକ୍ଷା ସ୍ମୃତି ଶକ୍ତି ବିକାଶ ହୋଇଥାଏ ଆବିଷ୍କାର ମନୋଭାବର ବିକାଶ ସାଧନ ସହଜ ହୋଇନଥାଏ ପ୍ରଶ୍ନ ଚାଳିଶ ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଶ୍ଳେଷଣ ପଦ୍ଧତିର ତ୍ରୁଟି ଏ ପ୍ରାରମ୍ଭିକ ବିଦ୍ୟାର୍ଥୀ ପାଇଁ ଏହା ଅନୁପଯୁକ୍ତ ବି ସ୍ୱଶିକ୍ଷଣ ପାଇଁ ଏହା ଅନୁପଯୁକ୍ତ ସି ବିଦ୍ୟାର୍ଥୀ ମନରୁ ସନ୍ଦେହ ଦୂରୀଭୂତ କରିନଥାଏ ବି ଶିକ୍ଷଣ ଦୀର୍ଘସ୍ଥାୟୀ ହୋଇନଥାଏ ଠିକ ଉତ୍ତରଟି ହେଉଛି ଏ ପ୍ରାରମ୍ଭିକ ବିଦ୍ୟାର୍ଥୀ ପାଇଁ ଏହା ଅନୁପଯୁକ୍ତ ପ୍ରଶ୍ନ ଏକ ଚାଳିଶୀ କେଉଁଟି ବିଶ୍ଳେଷଣ ପଦ୍ଧତିର ବୈଶିଷ୍ଟ ଏ ଏହା ଏକ ତର୍କସିଦ୍ଧ ପଦ୍ଧତି ବି ଶିକ୍ଷାର୍ଥୀ ମନରୁ ସନ୍ଦେହ ଦୂରୀଭୂତ କରିଥାଏ ସି ଶିକ୍ଷାର୍ଥୀର ଚିନ୍ତା ଓ ପ୍ରଜ୍ଞା ଶକ୍ତିକୁ ବୃଦ୍ଧି କରେ ଡି ଉପରୋକ୍ତ ସମସ୍ତ ଠିକ ଉତ୍ତରଟି ହବ ଡି ଉପରୋକ୍ତ ସମସ୍ତ କାରଣ ଆମେ ଆଗରୁ ଆଲୋଚନା କରିଛନ୍ତି ବିଶ୍ଳେଷଣ ପଦ୍ଧତିର ବୈଶିଷ୍ଟ୍ୟ ଗୁଡ଼ିକ ହଉଛି ଏହା ତର୍କସିଦ୍ଧ ପଦ୍ଧତି ଶିକ୍ଷାର୍ଥୀ ମନରୁ ସନ୍ଦେହ ଦୂରୀଭୂତ କରିଥାଏ ଏହା ଶିକ୍ଷାର୍ଥୀର ଚିନ୍ତା ଓ ପ୍ରଜ୍ଞା ଶକ୍ତିକୁ ମଧ୍ୟ ବୃଦ୍ଧି କରିଥାଏ ଏହି ବିଶ୍ଳେଷଣ ପଦ୍ଧତି ପ୍ରଶ୍ନ ବୟାଳିଶ କେଉଁ ପଦ୍ଧତିରେ ଶିକ୍ଷାର୍ଥୀ କାରଣ ଓ ଫଳାଫଳର ସମ୍ପର୍କ ନିର୍ଣ୍ଣୟ କରିବାର ସୁଯୋଗ ପାଏ ଏ ବିଶ୍ଳେଷଣ ବି ସଂଶ୍ଳେଷଣ ସି ଅବରୋହ ବି ଆରୋହ ଠିକ ଉତ୍ତରଟି ହେଉଛି ଏ ବିଶ୍ଳେଷଣ କାରଣ ବିଶ୍ଳେଷଣ ପଦ୍ଧତିରେ ସମସ୍ୟାର ଅର୍ଥପୂର୍ଣ୍ଣ ଅଂଶମାନ ଚିହ୍ନଟ କରିବା ପରେ ପୂର୍ବଜ୍ଞାନ ଓ ଧାରଣା ସଙ୍ଗେ ଅଂଶଗୁଡ଼ିକୁ ସମ୍ବନ୍ଧିତ କରି ସମାଧାନର ପନ୍ଥା ନିରୂପଣ କରିଥାଏ ଏହାକୁ ମୁଖ୍ୟତଃ ଆମେ ଆବିଷ୍କାର ପଦ୍ଧତି ବୋଲି କହିବା ସମାଧାନର ପନ୍ଥା ଆବିଷ୍କାର କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ପ୍ରଶ୍ନ ତେୟାଳିଶ ଶିକ୍ଷାଦାନ ପଦ୍ଧତି ନିର୍ବାଚନ କଲାବେଳେ ନିମ୍ନ କେଉଁ ଉପାଦାନ ବିଚାରକୁ ନିଆଯାଏ ନାହିଁ ଏ ଶିକ୍ଷାଦାନ ସମୟ ବି ଶିକ୍ଷାଦାନ ବିଷୟବସ୍ତୁ ସି ଶିକ୍ଷାର୍ଥୀର ମାନସିକ ଦକ୍ଷତା ବି ଶିକ୍ଷକଙ୍କ ଦକ୍ଷତା ଠିକ ଉତ୍ତରଟି ହେଉଛି ଡି ଶିକ୍ଷକଙ୍କ ଦକ୍ଷତା ଶିକ୍ଷାଦାନ ପଦ୍ଧତି ନିର୍ବାଚନ କଲାବେଳେ ଆମକୁ ନିଶ୍ଚିତ ଭାବେ ଶିକ୍ଷାଦାନ ସମୟ ଶିକ୍ଷାଦାନ ବିଷୟବସ୍ତୁ ଶିକ୍ଷାର୍ଥୀର ମାନସିକତାକୁ ଅଧ୍ୟୟନ କରିବାକୁ ପଡ଼ିଥାଏ ପ୍ରଶ୍ନ ଚଉରାଳିଶ କେଉଁ ଉପାଦାନଟି ଆରୋହ ପଦ୍ଧତି ପାଇଁ ସତ୍ୟ ନୁହେଁ ଏ ନିର୍ଦ୍ଧିଷ୍ଟରୁ ସାଧାରଣ ସତ୍ୟ ବି ମୂର୍ତ୍ତରୁ ଅମୃତ ସି ବାସ୍ତବ ଦୃଷ୍ଟାନ୍ତରୁ ସିଦ୍ଧାନ୍ତ ଡି ସାଧାରଣ ସତ୍ୟରୁ ନିର୍ଦ୍ଧିଷ୍ଟ ଦୃଷ୍ଟାନ୍ତ ଠିକ ଉତ୍ତରଟି ହେଉଛି ଡି ସାଧାରଣ ସତ୍ୟରୁ ନିର୍ଦ୍ଧିଷ୍ଟ ଦୃଷ୍ଟାନ୍ତ ଆର ପଦ୍ଧତିର ନିୟମ ହେଉଛି ନିର୍ଦ୍ଧିଷ୍ଟରୁ ସାଧାରଣ ସତ୍ୟକୁ ଯିବା ମୂର୍ତ୍ତରୁ ଅମୃତ ଆଡ଼କୁ ଯିବା ବାସ୍ତବରୁ ଦୃଷ୍ଟାନ୍ତ ଆଡ଼କୁ ଯିବା କିନ୍ତୁ ସାଧାରଣ ସତ୍ୟରୁ ନିର୍ଦ୍ଧିଷ୍ଟ ଦୃଷ୍ଟାନ୍ତ ଆଡ଼କୁ କେବେ ହୁଏ ନାହିଁ ପ୍ରଶ୍ନ ପଞ୍ଚଚାଳିଶ କେଉଁ ପଦ୍ଧତିରେ ଜ୍ଞାତ ତଥ୍ୟ ଗୁଡ଼ିକୁ ଏକାଠି କରି ଏକ ଲକ୍ଷ୍ୟରେ ପହଞ୍ଚିବାକୁ ପଡ଼େ ଯେଉଁଠାରେ ଅଜ୍ଞାତ ତଥ୍ୟ ସବୁ ସ୍ପଷ୍ଟ ପ୍ରମାଣିତ ହୋଇଯାଏ ଏ ବିଶ୍ଳେଷଣ ବି ସଂଶ୍ଳେଷଣ ସି ଅବରୋହ ବି କ୍ରୀଡ଼ା ଠିକ ଉତ୍ତରଟି ହେଉଛି ଏ ବିଶ୍ଳେଷଣ କାରଣ ଶିକ୍ଷାର୍ଥୀର ପୂର୍ବଜ୍ଞାନ ଓ ଅଭିଜ୍ଞତା ସହ ସେମାନଙ୍କର ସମ୍ପର୍କ ସ୍ଥାପନ କରାଯାଏ ଓ ପରିଶେଷରେ ସମସ୍ୟା ସମାଧାନର ପନ୍ଥା ନିର୍ଦ୍ଧାରଣ କରାଯାଇଥାଏ ପ୍ରଶ୍ନ ଛୟାଳିଶ ସ୍ୱଶିକ୍ଷଣ ପାଇଁ କେଉଁ ପଦ୍ଧତି ଗୁରୁତ୍ୱପୂର୍ଣ୍ଣ ଅଟେ ଏ ଅବରୋହ ବିଶ୍ଳେଷଣ ସି କ୍ରୀଡ଼ା ଡି ଉପରୋକ୍ତ ସମସ୍ତ ଠିକ ଉତ୍ତରଟି ହେଉଛି ଡି ଉପରୋକ୍ତ ସମସ୍ତ ସ୍ୱଶିକ୍ଷଣ ପାଇଁ ଅବରୋହ ପଦ୍ଧତି ହବ ବିଶ୍ଳେଷଣ ପଦ୍ଧତି ହବ କ୍ରୀଡ଼ା ପଦ୍ଧତି ମଧ୍ୟ ହୋଇପାରିବ ପ୍ରଶ୍ନ ସତଚାଳିଶ କେଉଁଟି ସଂଶ୍ଳେଷଣ ପଦ୍ଧତିର ବୈଶିଷ୍ଟ୍ୟ ଏହା ସମାଧାନ ଆବିଷ୍କାର କରିବାର ଏକ ପଦ୍ଧତି ବି ଏହି ପଦ୍ଧତି ସହଜ ଓ ଶୃଙ୍ଖଳିତ ସି ପ୍ରତି ସୋପାନରେ କାରଣ ସ୍ପଷ୍ଟ କରିଥାଏ ବି ସ୍ମୃତି ଅପେକ୍ଷା ବୋଧ ଶକ୍ତିର ବିକାଶ ହୁଏ ଠିକ ଉତ୍ତରଟି ହେଉଛି ବି ଏହି ପଦ୍ଧତି ସହଜ ଓ ଶୃଙ୍ଖଳିତ ଆମେ ଆଗରୁ ସଂଶ୍ଳେଷଣ ପଦ୍ଧତିର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କରିଛନ୍ତି ଏହା ଶୃଙ୍ଖଳିତ ଓ ସହଜରେ ବୁଝିହୁଏ ସମାଧାନକୁ ଲିଖିତ ଭାବେ ପ୍ରକାଶ କରିବା ସହଜ ଓ ବୋଧଗମ୍ୟ ହୋଇଥାଏ ପାଠ୍ୟ ପୁସ୍ତକର ପ୍ରସଙ୍ଗ ଗୁଡ଼ିକରେ ଶିକ୍ଷାଦାନ ତ୍ୱରାନ୍ୱିତ କରିବାରେ ଏହା ବ୍ୟବହାର କରାଯାଇଥାଏ ପ୍ରଶ୍ନ ଅଠଚାଳିଶ ଏକ ସାଧାରଣ ସତ୍ୟ ବା ସିଦ୍ଧାନ୍ତକୁ ନିର୍ଦ୍ଧିଷ୍ଟ ସତ୍ୟରେ ପ୍ରୟୋଗ କରିବାକୁ କେଉଁ ପଦ୍ଧତି କହନ୍ତି ଏ ଆରୋହ ବି ଅବରୋହ ସି କ୍ରୀଡ଼ା ବି ଉଭୟ ଏ ଓ ବି ଠିକ ଉତ୍ତରଟି ହେଉଛି ବି ଅବରୋହ ପଦ୍ଧତି ଅବରୋହ ପଦ୍ଧତି ସମ୍ପର୍କରେ ଆମେ ଆଗରୁ ଆଲୋଚନା କରିଛନ୍ତି ଏହି ପଦ୍ଧତି ସାଧାରଣ ସତ୍ୟରୁ ନିର୍ଦ୍ଧିଷ୍ଟ ସତ୍ୟ ଆଡ଼କୁ ଓ ଅମୂର୍ତ୍ତରୁ ମୂର୍ତ୍ତ ଆଡ଼କୁ ଗତି କରିଥାଏ ପ୍ରଶ୍ନ ଅଣଚାଶ ଜାମିତ ସତ୍ୟ ବା ଉପପାଦ୍ୟକୁ ପରୀକ୍ଷା ମୂଳକ ଭାବେ ପ୍ରମାଣ କରିବା ପାଇଁ କେଉଁ ପଦ୍ଧତି ଅନୁସୃତ କରାଯାଏ ଏ ବିଶ୍ଳେଷଣ ବି ଆରୋହ ସି କ୍ରୀଡ଼ା ଦି ଉପରୋକ୍ତ ସମସ୍ତ ଠିକ ଉତ୍ତରଟି ହେଉଛି ବି ଆରୋହ ଆମେ ଆଗରୁ ଆଲୋଚନା କରିସାରିଛନ୍ତି ଯେ କେତେକ ଅନୁଭୂତିରୁ ଯେଉଁ ସାଧାରଣ ସତ୍ୟ ମିଳେ ବା ବିଭିନ୍ନ ପରୀକ୍ଷା ନିରୀକ୍ଷାରୁ ଯେଉଁ ସାଧାରଣ ନିୟମ ବା ସୂତ୍ର ସଂଗ୍ରହ କରାଯାଏ ତାହା ହିଁ ଆରୋହ ପଦ୍ଧତି ଯାହା ସମ୍ଭବ ହୋଇଥାଏ ପ୍ରାଥମିକ ସ୍ତରରେ କୌଣସି ନିୟମ ବା ସୂତ୍ର ପ୍ରସ୍ତୁତ ନିମିତ୍ତ ଏଇ ପଦ୍ଧତି ବିଶେଷ ସହାୟକ ହୋଇଥାଏ ପ୍ରଶ୍ନ ପଚାଶ ଏକ ଗାଣିତ ସମସ୍ୟାର ସମାଧାନ ପାଇଁ ବିଶ୍ଳେଷଣ ପଦ୍ଧତିରେ কেও কাৰ্যাই সমস্যা কু বিভিন্ন অৰ্থপূৰ্ণ অংশৰে বিভক্ত কৰা যায় বি বিভাজিত অংশ মানুহ পূৰ্বজ্ঞান চহ সম্পৰ্কিত কৰা যায় পন্থা নিৰূপন কৰা যায় ডি উপৰোক্ত সমস্ত ঠিক উত্তৰ টি হিচাপত সমস্ত প্ৰশ্ন এঘাৰ ঠাৰু পচাশ পৰ্যন্ত আমি ସଂଶ୍ଳେଷଣ ବିଶ୍ଳେଷଣ ଆରୋହ ଅବରୋହ ଓ କ୍ରୀଡ଼ା ପଦ୍ଧତି ସମ୍ପର୍କରେ ଆଲୋଚନା କଲେ ନିଶ୍ଚିତ ଭାବେ ଆପଣଙ୍କର ସନ୍ଦେହ ଦୂର ହୋଇଥିବ ଏହା ମୋର ବିଶ୍ଵାସ ବାକି ଏକାବନ ଠାରୁ ଶହେ ପ୍ରଶ୍ନ ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବା ସେ ପର୍ଯ୍ୟନ୍ତ ଆପଣମାନେ ଆମର ଏହି ଅନ୍ୱେଷା ମ୍ୟୁଜିକ ଚ୍ୟାନେଲକୁ ଦେଖୁଥାନ୍ତୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କରିଦିଅନ୍ତୁ ଏବଂ ଏହାକୁ ସେୟାର କରନ୍ତୁ ଲାଇକ୍ କରନ୍ତୁ ଆମେ एमती नुआ नुआ वीडियो नहीं आपण निकट को आसव धन्यवाद